ମନ୍ଦିର କଣ? କାହିଁକି ଧର୍ମପଦକୁ ଦେବାକୁ ପଡିଥିଲା ଆତ୍ମ ବଳିଦାନ? କାହିଁକି କୋଣାର୍କ ମନ୍ଦିରରେ ପ୍ରଭୁ ଶ୍ରୀ ସୂର୍ଯ୍ୟ ମହାଦେବତାଙ୍କ ପୂଜା କରାଯାଉଛି? ସତରେ କଣ ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିରର ଗୁପ୍ତ ରହସ୍ୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶା ରାଜ୍ୟ ପୁରୀ ଜିଲ୍ଲାରେ ମହାନ ମନ୍ଦିର, 13ଶ ଶତାବ୍ଦୀରେ ନିର୍ମିତ ହୋଇଥିଲା ଏହି ମନ୍ଦିରଟି। 1250 ଖ୍ରୀଷ୍ଟାବ୍ଦରେ ଉତ୍କଳର ଗଙ୍ଗବଶ୍ୟ ରାଜା ଥିଲେ ଲାଙ୍ଗୁଳା ନରସିଂହ ଦେବ। ସେ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ଏକ ବିଶାଳ ରସାକୃତିର ଏହି ମନ୍ଦିରଟି ପଞ୍ଚରଥ ବିଶିଷ୍ଟ ଜହିରେ ପଥର ନିର୍ମିତ ଚକ, ସ୍ତମ୍ଭ ଓ କାନ୍ଥ ରହିଛି। ହେଲେ ଏତେ ବଡ ବିଶାଳକାୟ ମନ୍ଦିର ନିର୍ମାଣ ହେଲା କିପରି? କଣ ରହିଛି ପୌରାଣିକ ମତ ଏବଂ ଐତିହାସିକ ମତ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଇତିହାସ କହେ ବିଶ୍ୱରେ ସୁନାମ ଅର୍ଜନ କରିଥିବା ଦେଶମାନଙ୍କ ମଧ୍ୟରୁ ଭାରତ ହେଉଛି ଏକ ମହାନ ଦେଶ, ଯେଉଁ ଦେଶକୁ ବିଶ୍ୱଗୁରୁ ଭାବରେ ମାନ୍ୟତା ଦିଆଯାଇଥିଲା। ସେହି ଦେଶ ମଧ୍ୟରେ ଅବସ୍ଥିତ କଳିଙ୍ଗ ସାମ୍ରାଜ୍ୟ, ଏବଂ ସେତେବେଳେ କଳିଙ୍ଗ ରାଜ୍ୟରେ ଶାସନ କରୁଥିଲେ ଲାଙ୍ଗୁଳା ନରସିଂହ ଦେବ। ଥରେ ମାତ୍ର 18 ବର୍ଷର କାକଟିଆ ସାମ୍ରାଜ୍ୟର ରାଜା ଗଣପତିଙ୍କ ସହିତ ଯୁଦ୍ଧ କରିବା ପାଇଁ ଯାଉଥିଲେ ଲାଙ୍ଗୁଳା ନରସିଂହ ଦେବ। ସେହି ଯୁଦ୍ଧକୁ ଲାଗିଥିଲା 3 ବର୍ଷ ପର୍ଯ୍ୟନ୍ତ। 3 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ପରେ ଯେତେବେଳେ ସେ ଗଣପତିଙ୍କୁ ପରାଜୟ କଲେ, ସେ ସେହି ରାଜ୍ୟରୁ ଅନେକ ସୁନା ରୂପା ମୋତି ମାଣିକ୍ୟ ସବୁ ଲୁଟି ଆଣିଥିଲେ। ଯେତେବେଳେ ସେ ନିଜ କଳିଙ୍ଗ ସାମ୍ରାଜ୍ୟକୁ ପହଞ୍ଚିଲେ, ତାଙ୍କୁ ଏକ ବଡ଼ ଧରଣର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସମସ୍ତ ପ୍ରଜାମାନଙ୍କ ଠାରୁ ଜୟ ଜୟକାର ଧ୍ୱନି ଶୁଣିସାରିବା ପରେ ଆସି ନିଜ ରାଜମହଲରେ ପହଞ୍ଚିଲେ। ରାଜମହଲରେ ନିଜ ମାଙ୍କ ପାଦ ଛୁଇଁ ସେ ନମସ୍କାର କଲେ। ତାଙ୍କ ମା ଥିଲେ କସ୍ତୁରୀ ଦେବୀ, ଏବଂ ପୁତ୍ରକୁ ଆଶୀର୍ବାଦ ଦେଇ ନିଜ ଭାବନା ପ୍ରକାଶ କଲେ। ଭାବନା ପ୍ରକାଶ କରି କହିଲେ, ଏ ମୋର ପୁତ୍ର ଲାଙ୍ଗୁଳା ନରସିଂହ ଦେବ, ତୁମ୍ଭରି ପିତା ପୁରୀ ଶ୍ରୀକ୍ଷେତ୍ରରେ ଏକ ଭବ୍ୟ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରିଛନ୍ତି, ଏବଂ ତୁମ୍ଭେ କୋଣାର୍କକୁ ଯାଇ ଏକ ଭବ୍ୟ ସୂର୍ଯ୍ୟ ମନ୍ଦିରର ନିର୍ମାଣ କର। ଠିକ ଏହି ସମୟରେ ଲାଙ୍ଗୁଳା ନରସିଂହ ଦେବ ମାଙ୍କୁ ପଚାରନ୍ତି, ଅନେକ ଦେବାଦେବୀ ଏହି ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି, କିନ୍ତୁ ସୂର୍ଯ୍ୟ ମନ୍ଦିର ନିର୍ମାଣ କାହିଁକି? ଠିକ ଏହି ସମୟରେ ମା ପୁତ୍ରକୁ ବୁଝାଇ କହନ୍ତି, ଯଦି ଶୁଣିବା ପାଇଁ ଚାହୁଁଛୁ ତାହେଲେ ଶୁଣ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ସୁକୁମାର ଏବଂ ସୁନ୍ଦର ପୁତ୍ର ସନ୍ତାନଟିଏ ଥିଲେ, ଯାହାଙ୍କର ନାମ ଥିଲା ସାମ୍ବ, ଯିଏକି ସବୁବେଳେ ଦେବଶ୍ରୀ ନାରଦଙ୍କୁ ହଇରାଣ କରୁଥିଲେ। ଥରେ ଦେବଶ୍ରୀ ନାରଦ ସାମ୍ବଙ୍କୁ ଦଣ୍ଡ ଦେବାକୁ ଯାଇ ଏକ ଯୋଜନା ପାଞ୍ଚିଲେ, ଏବଂ ସାମ୍ବଙ୍କ ପାଖକୁ ଯାଇ ସେ କହିଲେ, ତୁମ୍ଭର ସୌନ୍ଦର୍ଯ୍ୟ ଶରୀର ଅଛି, ତୁମ୍ଭେ ଏବେ ଯାଇ ଗୋପୀମାନଙ୍କ ସହିତ ଜଳକ୍ରୀଡ଼ା କର। ଯେତେବେଳେ ସାମ୍ବ ଯାଇ ଗୋପୀମାନଙ୍କ ସହିତ ଜଳକ୍ରୀଡ଼ା କଲେ, ଠିକ ସେହି ସମୟରେ ନାରଦ ଯାଇ ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କୁ କହିଲେ ଯେ, ଆପଣଙ୍କ ପୁତ୍ର ସାମ୍ବ ତାଙ୍କ ମା ସମାନର ଗୋପୀଙ୍କ ସହିତ ଯାଇ ଜଳକ୍ରୀଡ଼ା କରୁଛନ୍ତି। ଏହା ସବୁ ଦେଖି ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣ ଅତ୍ୟନ୍ତ କ୍ରୋଧିତ ହୋଇଗଲେ, ଏବଂ ସେହି ଜଳକ୍ରୀଡ଼ା ସ୍ଥଳକୁ ଯାଇ ନିଜ ପୁତ୍ର ସାମ୍ବଙ୍କୁ ଅଭିଶାପ ଦେଲେ। ଅଭିଶାପ ସୂତ୍ରରେ ସାମ୍ବଙ୍କୁ ହେଇଗଲା କୁଷ୍ଠ ରୋଗ। ସେ ନିଜ ମାଙ୍କ ପାଖକୁ ଯାଇ ଏହିସବୁ କଥା ବଖାଣିଲେ, ଏବଂ କେମିତି ସେଇ ରୋଗରୁ ସେ ମୁକ୍ତି ପାଇବେ ପିତା ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ ସେ କ୍ଷମା ପ୍ରାର୍ଥନା କଲେ। ଠିକ ଏହି ସମୟରେ ପୁତ୍ରର କରୁଣ ଦୃଶ୍ୟକୁ ସହ୍ୟ କରି ନ ପାରି ପିତା ଦେବର୍ଷୀ ନାରଦଙ୍କୁ ନିଜ ରାଜଗୃହକୁ ଡକାଇଲେ, ଏବଂ ପୁତ୍ରର କୁଷ୍ଠ ରୋଗ କେମିତି ମୁକ୍ତି ପାଇବ ସେଥିପାଇଁ ଦେବର୍ଷୀ ନାରଦ କହିଗଲେ,
কেতটি উত্তম বাক্য যে পাঠ দিয়ে গলে সে কুষ্ঠ রোগর মুক্তি পাইবে এবং সে কহিলে সূর্যর প্রথম কিরণ কুট্র দেশর কোণরে পড়ি থাকে যে জায়গা কি কোণার্ক ভাবে জনা যায় যদি সেই স্থান কু যাই সাম্ব প্রভু শ্রী সূর্য মহাদেবতা পূজার্চনা এবং আরাধনা করিবে সে নিশ্চয় এই রোগর মুক্তি পাইবে ইহাপরে সাম্ব বাহারি পড়লে কোণার্ক অভিমুখে অনেক জঙ্গল রাস্তা নদী রাস্তা এবং পাহাড় পর্বত কু অতিক্রম করে অনেক কষ্ট করে সে কোণার্ক যাই পৌঁছিগলে বিনা জল পান করে বারো বর্ষ পর্যন্ত সে সেই স্থানরে প্রভু শ্রী সূর্য দেবতাঙ্কু আরাধনা কলে এবং শেষরে বারো বর্ষ পুরিগলা সাম্বঙ্কর নিবিড় শ্রদ্ধা দেখি প্রভুঙ্ক প্রতি ভক্তি কু দেখি প্রভু সূর্য দেবতা সেই স্থানরে প্রকট হয়ে সাম্বঙ্কু মৃত অভিশাপ রু সে তাঙ্কু মুক্তি দেলে ঠিক এই সময়রে অনেক সৈন্য সামন্ত সেটি ঠোল হইতান্তি কিছু সময় পরে যেতেবেলে নদী গর্ভরু সাম্ব বাহারকু আসিলে তাঙ্ক হস্তরে থিলা এক প্রস্তর সে প্রস্তরকু সূর্য দেবতাঙ্কর প্রতিমা ভাবি সেই প্রস্তরকু সাম্ব সেই স্থানরে স্থাপিত করি এক ছোট মন্দিরটি নির্মাণ কলে যেতেবেলে সেই প্রস্তরটি কু সে স্থাপন কলে সে জানিবাকু পাইলে যে তাঙ্ক পাখ আখ কোনসে রাজ্যরে সূর্য দেবতাঙ্কর পূজা করা যাও নাহি এবং সূর্য দেবতাঙ্কু পূজা করিবার বিধিবিধান কাহাকু মধ্যে জানা নাহি সে তারপরে চিন্তিত হইগলে সে অনেক জায়গাঙ্কু নিজ সৈন্যকু পঠাই সূর্য দেবতাঙ্কর পূজা বিধিবিধানকু জানিবা পাই চেষ্টা কলে শেষরে সে কোনসি বাট ন পাই প্রভু শ্রী সূর্য দেবতাঙ্কর পুনি থরে তপস্যায় বসিলে এবং সূর্য মহাদেবতা সেই স্থানরে প্রকট হয়ে কহিলে দূর পশ্চিম দিগরে শাক্য নামক এক দেশরে মাগা ব্রাহ্মণ নামক এক পূজারি যে কি সূর্য দেবতাঙ্কর বিধিবিধান ঠিক ভাবে তাঙ্কু জনা আছে তাঙ্কু আন এবং এইঠারে মোর পূজার্চনা আরম্ভ কর ইহা সব শুনে সাম্ব ছুটি গলে শাক্য দেশকু এবং সেখানে সেই ব্রাহ্মণ জনক ঘেনি আনি পূজার্চনা আরম্ভ কলে সেই দিন ঠারু সূর্য মহাদেবতাঙ্কর পূজার্চনা কলিঙ্গ রাজ্যরে হয়ে আসুছি এই সব ঘটনা নিজ পুত্র লাঙ্গুড়া নরসিংহ দেবঙ্কু কস্তুরী দেবী কহিলে কেবল সেটিকি নহে রে পুত্র যেতেবেলে তো পিতা মতে বাহা হয়ে আনিছিলে অনেক বর্ষ বিতিগলা মু নিঃসন্তান থিলি তো সেই সময়ে মু মধ্যে প্রভু শ্রী সূর্য মহাদেবতাঙ্কর সেই মন্দিরকে যাই পূজা করিছিলি এবং সেই পূজারে মু ততে হি প্রাপ্ত করিছিলি যেতেবেলে এই সব কথা পুত্র লাঙ্গুড়া নরসিংহ দেব মাঙ্কটো শুনি সারিলে সে নিষ্পত্তি নেলে যে কলিঙ্গ রাজ্যরে কোণার্ক কোণরে প্রভু শ্রী সূর্য মহাদেবতাঙ্কর এক ভব্য সুন্দর মন্দিরটিয়ে নির্মাণ করিবে সে সমস্ত রাজন্য মণ্ডলীকে ডকাই মন্দির কিপরি নির্মাণ হব সেটিপাই সে যোজনা করেছিলেন এবং শিবের শান্তরাঙ্কু নিজ রাজমহলকে নিমন্ত্রণ দিয়েছিলেন শিবের শান্তরা বিষ্ণু মহারাণাঙ্ক সহিত এক কোণার্ক মন্দিরর প্রতিরূপ নির্মাণ করি রাজা লাঙ্গুড়া নরসিংহ দেবঙ্ক পাখকে আনি প্রস্তুতি দেখাইলে সেই প্রতিরূপকে দেখি সমস্ত রাজন্য মণ্ডলী তথা লাঙ্গুড়া নরসিংহ দেব অত্যন্ত খুশি হয়ে সমস্ত রাজন্য মণ্ডলী তথা কারিগর মানুষ আদেশ দিয়ে এবং মন্দির যথাশীঘ্র নির্মাণ করিবা পাই আদেশ দিলে ইহাপরে দূর দূরান্তর
ସମୁଦ୍ର ମାର୍ଗ ଦେଇ ବଡ଼ ବଡ଼ ପ୍ରସ୍ତର ମାନଙ୍କୁ ଆଣି ସେଠାରେ ରଖାଗଲା। ବାରଶହ ବଢ଼େଇ ମାନଙ୍କୁ କାର୍ଯ୍ୟ ଦକ୍ଷତା ଅନୁସାରେ ନିଯୁକ୍ତି ଦିଆଗଲା ଏବଂ ମୁଖ୍ୟ କାରିଗର ଦାୟିତ୍ୱ ବିଶୁ ମହାରଣାଙ୍କୁ ଦିଆଗଲା। ବାରଶହ ବଢ଼େଇ ମିଶି ବାର ବର୍ଷରେ ଏକ ସୌନ୍ଦର୍ଯ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣ କଲେ। କିନ୍ତୁ ଲକ୍ଷ ଲକ୍ଷ ଯୋଜନା ପରେ ମଧ୍ୟ ସେମାନେ କୋଣାର୍କ ମନ୍ଦିରର ଚୂଡ଼ ଅର୍ଥାତ୍ ଦଧି ନଉତି ବସାଇ ପାରିଲେ ନାହିଁ। ଯେଉଁ ଦଧି ନଉତି କି ନିର୍ମାଣ ହୋଇଥାଏ ପ୍ରସ୍ତର ତଥା ଚୁମ୍ବ ପରେ ଏବଂ ସେହି ଦଧି ନଉତିକୁ ସେମାନେ ମନ୍ଦିର ଚୂଡ଼ରେ ବସାଇ ପାରୁନଥିଲେ। ଏହିସବୁ ଖବର ଲାଙ୍ଗୁଡ଼ା ନରସିଂହ ଦେବଙ୍କ ପାଖକୁ ଗଲା। ବାରଶହ ପଢ଼େଇ ବାର ବର୍ଷରେ ମନ୍ଦିର ନିର୍ମାଣ କରିଦେଲେ କିନ୍ତୁ ମନ୍ଦିରର ଚୂଡ଼ ଅର୍ଥାତ୍ ଦଧି ନଉତି ସେମାନେ ବସାଇ ପାରୁନାହାନ୍ତି। ଅନେକ ଯୋଜନା ପ୍ରଯୋଜନା ପରେ ମଧ୍ୟ ସେମାନେ ଦଧି ନଉତି ବସାଇ ପାରିଲେ ନାହିଁ। ଶେଷରେ ରାଜା ଆଦେଶ ଦେଇ ସେ କାରିଗର ମାନଙ୍କୁ କହିଲେ, ଶୁଣ ହେ ବାରଶହ କାରିଗର ଗଣ, ଯଦି ଆଜି ରାତି ମଧ୍ୟରେ କୋଣାର୍କ ମନ୍ଦିରର ଚୂଡ଼ ଅର୍ଥାତ୍ ଦଧି ନଉତି ନ ବସେ ତାହେଲେ ଆସନ୍ତାକାଲି ପ୍ରଭାତେ ସମସ୍ତଙ୍କର ମୁଣ୍ଡ ଛେଦନ ହେବ, ମୁଣ୍ଡ ଛେଦନ ହେବ, ମୁଣ୍ଡ ଛେଦନ ହେବ। ଏହା ସବୁ ଶୁଣି କାରିଗର ମାନଙ୍କ ମନ ମଧ୍ୟରେ ଆତଙ୍କର ବିଷୟ ସୃଷ୍ଟି ହେଇଗଲା। ଶେଷରେ ସେମାନେ କଣ କରିବେ ଆଉ ବିଚାର କରିପାରିଲେ ନାହିଁ। ଲକ୍ଷ୍ୟ ଚେଷ୍ଟା କଲା ପରେ ମଧ୍ୟ ମନ୍ଦିରର ଚୂଡ଼ ବସିପାରୁ ନଥାଏ। ଠିକ ଏହି ସମୟରେ ଯେତେବେଳେ ବିଶୁ ମହାରଣା ନିଜ ଘରକୁ ଛାଡ଼ି ମନ୍ଦିର ନିର୍ମାଣ କାର୍ଯ୍ୟ ସ୍ଥଳକୁ ଆସିଥିଲେ, ତାଙ୍କ ସ୍ତ୍ରୀଙ୍କ ପେଟରେ ଏକ ସନ୍ତାନ ବଢ଼ୁଥାଏ, ଯିଏକି କିଛି ଦିନ ପରେ ଜନ୍ମ ହେଲେ ଏବଂ ତାଙ୍କ ନାମ ଥିଲା ଧର୍ମପଦ, ଯାହାକୁ କି ନିଜ ଗ୍ରାମବାସୀ ଲୋକମାନେ ଧର୍ମା ବୋଲି ଡାକୁଥିଲେ। ଧର୍ମା ସବୁବେଳେ ନିଜ ମାଆଙ୍କୁ ନିଜ ପିତାଙ୍କ ବାବଦରେ ପଚରା ଉଚରା କରୁଥିଲେ, କିନ୍ତୁ ମା ଉତ୍ତରରେ କହୁଥିଲେ ଯେ କଳିଙ୍ଗର କୋଣାର୍କରେ ଏକ ସୂର୍ଯ୍ୟ ମହାଦେବତାଙ୍କର ମନ୍ଦିର ନିର୍ମାଣ ହେଉଛି ଏବଂ ସେ ନିର୍ମାଣ କାର୍ଯ୍ୟରେ ତୋହରି ପିତା ବିଶୁ ମହାରଣା ମୁଖ୍ୟ କାରିଗର ଦାୟିତ୍ୱ ତୁଲାଉଛନ୍ତି ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେଲେ ସେ ନିଜ ଘରକୁ ନିଜ ଗୃହକୁ ଫେରି ଆସିବେ। ଏହା ଶୁଣି ଧର୍ମପଦ ନିଜ ମନକୁ ଆଶ୍ୱାସନା ଦେଇ ଦେଉଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ବାର ବର୍ଷ ପୁରିଗଲା ସେ ନିଜ ବାପାଙ୍କୁ ଦେଖିବା ପାଇଁ କଳି କଲେ ଏବଂ ମାଙ୍କୁ କହିଲେ ଯେ ମୁଁ ମୋ ବାପାଙ୍କ ପାଖକୁ ଯିବି ଏବଂ ବାପାଙ୍କୁ ଦର୍ଶନ କରିବି। ଠିକ ସେହି ସମୟରେ ଧର୍ମାଙ୍କ ମା ଧର୍ମାଙ୍କୁ କହନ୍ତି, ତୁ ଯେତେବେଳେ ଜନ୍ମ ହୋଇଥିଲୁ ସେ ମନ୍ଦିର କାର୍ଯ୍ୟ ସକାଶେ ଘରୁ ଚାଲିଯାଇଥିଲେ, ସେଇଥିପାଇଁ ସେ ତୋତେ ଚିହ୍ନି ପାରିବେ ନାହିଁ। ଠିକ ସେହି ସମୟରେ ନିଜ ବାଡ଼ି ପଟେ ଫଳିଥିବା ବରକୋଳିକୁ ଏକ ଗାମୁଛାରେ ଘୋଡ଼ାଇ ଧର୍ମପଦକୁ ଦେଇଦେଲେ। ଧର୍ମପଦ ସେଇ ଗାମୁଛାକୁ ଧରି ପିତା ବିଶୁ ମହାରଣାଙ୍କ ପାଖକୁ ଗଲେ। ସେ ମନ୍ଦିର ନିର୍ମାଣ କାର୍ଯ୍ୟସ୍ଥଳରେ ପହଞ୍ଚିଲେ ଏବଂ ଅନେକ କାରିଗରଙ୍କ ମଧ୍ୟରେ ନିଜ ପିତା ବିଶୁ ମହାରଣାଙ୍କୁ ଖୋଜିଲେ, କିନ୍ତୁ ଅନେକ ଖୋଜାଖୋଜି ପରେ ସେ ନିଜ ପିତାଙ୍କୁ ପାଇଲେ ନାହିଁ। ଶେଷରେ ସେ ଗୋଟିଏ କାରିଗରଙ୍କୁ ଯାଇ ପଚାରିଲେ, ମୁଁ ହେଉଛି ବିଶୁ ମହାରଣାଙ୍କ ପୁତ୍ର, ମୋ ବାପା ଗଲେ କୁଆଡ଼େ? ଠିକ ସେହି ସମୟରେ ସେ କାରିଗର ଜଣଙ୍କ କହନ୍ତି, ଆରେ ତୁ ହେଉଛୁ ବିଶୁ ମହାରଣାଙ୍କ ପୁତ୍ର, ଏଠି ହେଇଗଲୁଣି, ମୁଁ ତୋ ବାପାଙ୍କ ପାଖକୁ ନେଇ ତୋତେ ପ୍ରକାଶ କରୁଅଛି। ଏବଂ ସେ ଧର୍ମପଦଙ୍କୁ ନେଇ ପିତା ବିଶୁ ମହାରଣାଙ୍କ ପାଖରେ ପ୍ରକାଶ କଲେ। ଠିକ ସେହି ସମୟରେ ବିଶୁ ମହାରଣା କହନ୍ତି, ତୁ କିଏ ଏବଂ କୋଉଠୁ ଆସିଛୁ?
ଠିକ ସେଇ ସମୟରେ ଧର୍ମପଦ କହନ୍ତି, ବାପା ମୁଁ ହଉଛି ଆପଣଙ୍କ ସୁପୁତ୍ର ଧର୍ମପଦ। ଯଦି ବିଶ୍ୱାସ ନ ହୁଏ ତାହେଲେ ଏ ନିଅ, ମା ମୋତେ ନିଜ ବାଡ଼ିରୁ ବରକୋଳି ତୋଳି ତମ ପାଇଁ ପଠାଇଛନ୍ତି। ଠିକ ସେହି ସମୟରେ ଧର୍ମପଦଙ୍କ ପିତା ବିଶୁ ମହାରଣା ସେଇ ବରକୋଳିକୁ ଖାଇ ଜାଣିପାରିଲେ ଯେ ତାହା ହେଉଛି ନିଜ ବାଡ଼ିର ବରକୋଳି ଏବଂ ଏ ହେଉଛି ମୋର ପୁତ୍ର ସନ୍ତାନ। ସେ ଠିକ ସେହି ସମୟରେ ବାର ବର୍ଷ ପରେ ନିଜ ପୁତ୍ରକୁ ଦେଖି ପୁତ୍ରକୁ ଆଲିଙ୍ଗନ କରି ଆଖିରୁ ଲୁହ ଝରି ଏହାପରେ କିଛି ସମୟ ବିତିଗଲା। ଧର୍ମା ନିଜ ପିତାଙ୍କୁ ପଚାରନ୍ତି, ହେ ମୋର ପିତାଶ୍ରୀ, ମନ୍ଦିର କାର୍ଯ୍ୟ ଆଉ କେତେ ବାକି ଅଛି? ପିତା କହନ୍ତି, ହେ ମୋର ପୁତ୍ର, ବାର ବର୍ଷରେ ଆମେ ଏଇ ମନ୍ଦିରଟି ନିର୍ମାଣ କଲୁ, କିନ୍ତୁ ମନ୍ଦିରର ଦଧି ନଉତି ଆମେ କେହି ମଧ୍ୟ ବସାଇବାରେ ଅସମର୍ଥ। ଠିକ ଏହି ସମୟରେ ଧର୍ମପଦ ପିତାଙ୍କ କଥାକୁ ଶୁଣି ମନ୍ଦିର ଉପରକୁ ଯାଇ ସମସ୍ତ ସ୍ଥିତିକୁ ଅନୁଧ୍ୟାନ କଲେ। ଅନୁଧ୍ୟାନ କରିସାରିବା ପରେ ନାପଯୁକ କରି ଶେଷରେ ସେ ଦଧି ନଉତିକୁ ମନ୍ଦିର ଚୂଡ଼ରେ ବସାଇ ଦେଲେ। ସବୁ ଦେଖି ସମସ୍ତ କାରିଗର ଆଶ୍ଚର୍ଯ୍ୟ ହେଇଗଲେ। ପରେ ସେମାନଙ୍କ ମନରେ ଖୁସିର ଲହରୀ ଖେଳିଗଲା। ବିଶୁ ମହାରଣା ଯେତେବେଳେ ନିଜ ପୁତ୍ରଙ୍କ ଏହି ସଫଳ କାର୍ଯ୍ୟକୁ ଦେଖିଲେ ସେ ଅତ୍ୟନ୍ତ ଖୁସି ହେଇଗଲେ ଏବଂ ପୁଣି ଥରେ ନିଜ ପୁତ୍ର ସନ୍ତାନଙ୍କୁ ଆଲିଙ୍ଗନ କରି ଧରି କାନ୍ଦି ପକାଇଲେ। ଠିକ ଏହି ସମୟରେ ଜଣେ କାରିଗର ଭାଇ ଆସି କହିଲେ, ଯେଉଁ କାର୍ଯ୍ୟକୁ ବାରଶହ ବଢ଼େଇ ବାର ବର୍ଷରେ କରିପାରିଲେ ନାହିଁ, ସେହି କାମକୁ ଏକ ବାର ବର୍ଷର ଛୋଟ ପିଲା କରି ଦେଖେଇ ଦେଲା। ଯଦି ଏହିସବୁ କଥା ରାଜା ଜାଣନ୍ତି ତାହେଲେ ସମସ୍ତ କାରିଗର ମାନଙ୍କ ମୁଣ୍ଡ ଛେଦନ ହେବ। ଠିକ ଏହି ସମୟରେ ମହାନ ଧର୍ମପଦ ଆସି କେତୋଟି ବାକ୍ୟ କହିଲେ, ହେ ମୋର କାରିଗର କୁଳ, ଚିନ୍ତା କରିବାର କୌଣସି ବିଷୟ ନାହିଁ। ଯଦି ମୋର ଏକ ସାମାନ୍ୟ ଜୀବନ ବଦଳରେ ବାରଶହ କାରିଗର ମାନଙ୍କର ଜୀବନ ରକ୍ଷା ହେଇପାରୁଛି ତାହେଲେ ଏହାଠୁ ଆଉ ବଡ଼ କଥା କିଛି ନାହିଁ। ଠିକ ଏହି ସମୟରେ ମନ୍ଦିର ଚୂଡ଼କୁ ଯାଇ ଧର୍ମପଦ ନିଜକୁ ବଳିଦାନ ଦେଇଦେଲେ। ଏହାପରେ କାରିଗର ମାନଙ୍କ ମଧ୍ୟରେ ଦୁଃଖର ଲହରୀ ଖେଳିଗଲା। ସମସ୍ତେ ଭୋ ଭୋ ହୋଇ କାନ୍ଦିବାରେ ଲାଗିଲେ ଏବଂ ଧର୍ମପଦର ଜୟ ଜୟକାର କରିବାରେ ଲାଗିଲେ। ରାତି ସରିଗଲା, ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହେଲେ। ରାଜା ଲାଙ୍ଗୁଳା ନରସିଂହ ଦେବ ଆସି ସେହି ମନ୍ଦିର ନିର୍ମାଣ ସ୍ଥଳରେ ପହଞ୍ଚିଲେ ଏବଂ ଦେଖିଲେ ମନ୍ଦିର କାର୍ଯ୍ୟ ହୋଇଛି ସମାପ୍ତ। ଅତ୍ୟନ୍ତ ଖୁସିରେ ସେ ସମସ୍ତ କାରିଗର କୁଳଙ୍କୁ ଧନ୍ୟବାଦ ଅର୍ପଣ କଲେ। ଏହାପରେ ରାଜା ଅନେକ ବ୍ରାହ୍ମଣଙ୍କୁ ଡକାଇ ତିଥି ଖୋଜିଲେ ଏବଂ ଯେଉଁ ତିଥିରେ ସେମାନେ ମନ୍ଦିର ସ୍ଥାପନା ବା ପୂଜାର୍ଚ୍ଚନାର ତିଥି ବାହାରିଲା ଶିବେ ସାନ୍ତରା ସେହି ତିଥିକୁ ମନା କରିଦେଲେ। କିନ୍ତୁ ଶିବେ ସାନ୍ତରାଙ୍କ କଥାକୁ ନ ରଖି ରାଜା ସେହି ମନ୍ଦିରଟି ସେହି ତିଥିରେ ହିଁ ପୂଜାର୍ଚ୍ଚନା କଲେ। ଏହାପରେ ମନ୍ଦିରରୁ ଅନେକ ରହସ୍ୟମୟ ଘଟଣାମାନ ଘଟିଗଲା। ଯେମିତିକି ଗୋଟିଏ ବାଘର ମୂର୍ତ୍ତି ମନ୍ଦିର ଉପର ତଳକୁ ଖସିଗଲା। ପରେ ପରେ ଅନେକ ପ୍ରସ୍ତରମାନ ସେ ମନ୍ଦିରରୁ ପଡ଼ିବାରେ ଲାଗିଲା। ଯେତେବେଳେ ଏହି କଥାଟି ସମସ୍ତ ଜାଗାରେ ପ୍ରଚାର ହେଇଗଲା କେହି ମଧ୍ୟ ସେ ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଗଲେ ନାହିଁ। ଶେଷରେ ଯେତେବେଳେ ରାଜା ଖବର ପାଇଲେ ଯେ ମନ୍ଦିର
ମନ୍ଦିରର ପ୍ରଥମ ଦିବସରେ ବାର ବର୍ଷ ପିଲାଟିର ଜୀବନ ଯାଇଅଛି। ସେଇଥିପାଇଁ ଏ ମନ୍ଦିରର ଶୁଭ ଆଉ ସମ୍ଭବ ନୁହେଁ। ସେହିଦିନ ଠାରୁ ମନ୍ଦିରରେ ଆଉ ପୂଜାର୍ଚ୍ଚନା ହେଲା ନାହିଁ। ମନ୍ଦିର ସମ୍ପୂର୍ଣ୍ଣ ଭାବରେ।